ଶୁଭ ସକାଳ। 5 ଜୁଲାଇ ଶୁକ୍ରବାର। ପ୍ରତି ପରିବାରକୁ ତିନୋଟି ଲେଖାଏଁ ମାଗଣା ସିଲିଣ୍ଡର। ପରିବାରକୁ ମିଳିବ ତିନୋଟି ଲେଖା ଗ୍ୟାସ୍ ସିଲିଣ୍ଡର। ଦେଖନ୍ତୁ ମାତ୍ର 2 ମିନିଟରେ। ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣମାନେ ଆମ ଭିଡ଼ିଓ କେଉଁ ଜିଲ୍ଲାରୁ ଦେଖୁଛନ୍ତି। ପ୍ରତି ପରିବାରକୁ ତିନୋଟି ଲେଖାଏଁ ମାଗଣା ସିଲିଣ୍ଡର ଏବେଠୁ ମିଳିବ। ମାନଙ୍କୁ ତିନୋଟି ମାଗଣା ଗ୍ୟାସ୍ ସିଲିଣ୍ଡର ପ୍ରଦାନ କରିବେ ସରକାର। ଜାଣନ୍ତୁ କୋଉଠୁ ମିଳୁଛି ଏହି ଲାଭ। ମୌସୁମୀ ଅଧିବେଶନ ମହିଳାଙ୍କ ପାଇଁ ବଡ଼ ଘୋଷଣା। ଚଳିତ ବର୍ଷର ବଜେଟରେ ମହିଳାଙ୍କ ପାଇଁ ସ୍ୱତନ୍ତ୍ର ଘୋଷଣା କରାଯାଇଛି। ଗୃହିଣୀଙ୍କ ପାଇଁ ଏକ ବଡ଼ ଖବର ଅଛି। ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣା ଯୋଗାଇ ଦେବା ନେଇ ଘୋଷଣା ହୋଇଛି। ଅବଶ୍ୟ ଏହି ଘୋଷଣା ଓଡ଼ିଶାରେ ନୁହେଁ, ମହାରାଷ୍ଟ୍ରରେ ହୋଇଛି। ମହାରାଷ୍ଟ୍ର ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ବିଧାନସଭାରେ ବଜେଟ ଉପସ୍ଥାପନ କରିଥିଲେ। ଅଜିତ ପାୱାର ତାଙ୍କ ବଜେଟରେ ପ୍ରସ୍ତାବ ଦେଇଛନ୍ତି ଯେ ରୋଷେଇ ଘରେ ସ୍ୱଚ୍ଛ ଇନ୍ଧନ ପାଇଁ ଏଲପିଜି ମାଗଣା ବୃଦ୍ଧି କରିବାକୁ ପଡ଼ିବ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ପ୍ରତ୍ୟେକ ଯୋଗ୍ୟ ପରିବାରକୁ ତିନୋଟି ଗ୍ୟାସ୍ ସିଲିଣ୍ଡର ମାଗଣାରେ ଯୋଗାଇ ଦେବା ପାଇଁ ଯୋଜନା ଘୋଷଣା କରିଛନ୍ତି। ମେରି ପ୍ୟାରି ବେହେନା ଯୋଜନା ମଧ୍ୟ ଘୋଷଣା କରାଯାଇଛି। ଏହି ଯୋଜନା ଅଧିବେଶନରେ 21ରୁ 16 ବର୍ଷ ବୟସ ମହିଳାମାନଙ୍କୁ 15,000 ଟଙ୍କା ପାଇବେ। କେବଳ ମହାରାଷ୍ଟ୍ର ମହିଳାମାନଙ୍କ ପାଇଁ ଏହାର ଲାଭ ପାଇପାରିବେ। ପଛୁଆ ପରିବାରର ଝିଅମାନଙ୍କ ପାଇଁ ଏକ ବଡ଼ ଘୋଷଣା କରାଯାଇଛି। ଚଳିତ ବର୍ଷର ବଜେଟରେ ମହିଳାଙ୍କ ପ୍ରାଧାନ୍ୟ ଦିଆଯାଇଛି। 25 ଲକ୍ଷ ମହିଳା କୋଟିପତି ହେବା ଲକ୍ଷ୍ୟରେ ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା ନାମକ ଏକ ନୂଆ ଘୋଷଣା କରାଯାଇଛି। ଯୋଜନା ନାମକ ଏକ ନୂତନ ଯୋଜନା ଘୋଷଣା କରାଯାଇଛି। ଧନ୍ଦାମୂଳକ ଶିକ୍ଷାରେ ଝିଅମାନଙ୍କ ଅଂଶଗ୍ରହଣ ବୃଦ୍ଧି ପାଇଁ ଆତ୍ମନିର୍ଭର କୃଷିମାନେ ଏହି ନୀତି ଅନୁଯାୟୀ କାର୍ଯ୍ୟ କରୁଛନ୍ତି। ବାକ୍ ଗ୍ରୁପ ପାଣ୍ଠିରେ 15,000ରୁ 30,000 ଟଙ୍କା ଦିଆଯିବ। ସରକାର ଚଳିତ ବର୍ଷ 25 ଲକ୍ଷ ମହିଳା କୋଟିପତି କରିବାକୁ ଯୋଜନା କରୁଛନ୍ତି। 8 ଲକ୍ଷ ଟଙ୍କା ଆୟ ଥିବା ଝିଅମାନଙ୍କ ଧନ୍ଦାମୂଳକ ଶିକ୍ଷା କ୍ଷେତ୍ରରେ 100% ରିହାତି ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ପାଇବା ଲାଗି ଆମ ସହ ଆଗକୁ ଏହିଭଳି ଭାବେ ଯୋଡ଼ି ହୁଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟାଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ଦେଖା ହେବ ଆଉ ଏକ ଲାଟେଷ୍ଟ ମୁଖ୍ୟ ଖବର ସହିତ।